ଆଜି ହେଇଥିଲା ସଂକ୍ରାନ୍ତି, କିନ୍ତୁ ଖାଇବାକୁ ଇଚ୍ଛା ହେଲା ଚକୁଳି। କଡ଼େଇ ବସେଇଲି, ତେଲ ପକେଇଲି, ଗରମରେ ଚିନି ପକେଇକି ଟିକେ ଘାଣ୍ଟି ଦେଲି। ତରକାରୀକି ଆଉ ଚକୁଳି ନହେଲେ ହେବନି ଆଙ୍କର, କାହିଁକି ନା ଆଙ୍କର ଶୁଖିଲା ହେଲେ ଖାଇ ହେବନି। ଟିକେ ମସଲା, ଅଦା, ରସୁଣ, ଜିରା, ପିଆଜ ସବୁ ଦେଇଦେଲି, କାରଣ ଆମର ଉଷୁନା ଖିଆ ହୁଏ, ଆମର ଅରୁଆ ଖିଆ ହୁଏନି। ତେଣୁକରି ଅଦା, ରସୁଣ, ପିଆଜ ସବୁ ପେଷ୍ଟ ହେଇଥିଲା, ଏଥିରେ ତାକୁ କଷେଇଦେଲି। ବାସ୍, ଯେମିତି ତେଲ ଛାଡ଼ିଗଲା, ତାପରେ କଟା ହେଇଥିବା ପରିବାକୁ ଅଜାଡ଼ି ଦେଲି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତାପରେ ଘାଣ୍ଟି ଦେଲି, କାହିଁକିନା କଞ୍ଚା ପରିବାର ଟିକେ ମସଲାରେ ଘାଣ୍ଟିଲେ ବାସ୍ନା ଯିବ। ଦେଖ, ଏମିତି ଘାଣ୍ଟି ଦେଲି। ତାପରେ ଏଥିରେ ଆମେ କ'ଣ କରିବା? ସିଝା ମଟର, ସିଝା ଆଳୁ ଏଥିରେ ଆମେ ଦେଇଦେବା। ଟିକେ ପାଣି ଓଜାଡ଼ି ଦେବା, ତାକୁ ଟିକେ ଘାଣ୍ଟି ଦେବା। ଏ ଗରମକୁ କିଛି ବି ଭଲ ଲାଗୁନି। ତରକାରୀ ଏବେ ଆମର ହେଇଗଲାଣି। ଆମେ ତରକାରୀକି ଓହ୍ଲେଇ ଦେବା। ତାୱା ବସେଇକି ଆମେ ଚକୁଳି ବନେଇବା। ଦେଖ, ଆମ ତରକାରୀ ଏବେ ହେଇଗଲା। ଆମେ ଆକୁ ସାଇଡ଼୍କି ଓହ୍ଲେଇ ନେବା। ଏ ଗରମକୁ ଗ୍ୟାସ୍ ପାଖରେ ଜମା ବି ରହି ହେଉନି। କେମିତି ଜଲ୍ଦି ରୋଷେଇ ସରିଗଲେ ଟିକେ ବସିବ ଫ୍ୟାନ୍ରେ ବୋଲି ମଣିଷ ଭାବୁଛି। ତାୱା ଗରମ ହେଇଗଲା, ଏଠି ଆମେ ଦେଇଦେବା ତେଲ, କାହିଁକି ନା ପତଳା ଚକୁଳି କଲେ ଏମିତି ହିଁ ବନେଇବାକୁ ପଡ଼େ। କାହିଁକିନା ଦେଖନ୍ତୁ, ଏ ଚକୁଳିଟା ବହୁତ ଯେତେ ପତଳା କରିବେ ସେତେ ପତଳା ହେବ। ଏଥିରେ ଫାଷ୍ଟ ଏଇ ଯେଉଁ ଲୁହା ତାୱା ନା, ସେ ତେଲ ପିଇ ପିଇକା ଅଛି, ସେ ଆରାମସେ ଚକୁଳି ଉଠିଯିବ। ଏମିତି ଟିକେ ତେଲ ପକାଇଦେବେ, ତାପରେ ତାକୁ ଲେଉଟେଇବେ, ଆରାମସେ ଉଠିଯିବ, କେବେ ଭାଙ୍ଗିବନି। ମୁଁ ଟିକେ ଶୀଘ୍ର ହେବା ପାଇଁ ଇଏ କରୁଛି ତ, ସେଇଥିପାଇଁ ମୋର ସାଇଡ଼୍ରେ ଟିକେ ଲାଗିଯାଇଛି, ନହେଲେ ଠିକ୍ସେ ଉଠିଯାଇଥାନ୍ତା। ସାଙ୍ଗେ ସାଙ୍ଗେ ବଟା ଚକୁଳି ତ ଟିକେ ସେଥିପାଇଁ ତାତି ଯାଉଛି। ଏବେ ରେଡ଼ି ହେଇଗଲା ଚକୁଳି ଆଉ ତରକାରୀ। ଆମେ ଏବେ ଖାଇବା ପାଇଁ ପରସି ଦେବା। ଆସିଗଲା ଚକୁଳି ତରକାରୀ। ଷ୍ଟାର୍ଟ କର ଏଥର ଖିଆ। କେମିତି ଲାଗୁଛି ସାଙ୍ଗମାନେ କୁହ, ଚକୁଳି ଆଜିର ତରକାରୀ।